माकड सिना बुढा आइला गछ चढिया को बंद कर दबो बुझिल फकीरा सोसाइटी पर भरोसा करले मु धान दे परि अबे हमर पा खळा रे बस्ताई खंडे धान मुसा खाई छिति बिति करकि जा जेमदी बुझिल मौसा ए पूरा मान जारा खरा कर छैलेनि मोर बा सेमदी पड़ी छी खळा रे हम कोन करि नाय नाय मु बाबू जे साहू बाबू को डाकी दे देबी हो ये झामेला रे बसियो एटी जा पाटकुंडा कर ये कर जे कर ना गा खराब पहिले लाभ हम कोन करिया चौता फकीरा तम नारे गुटा केस शुणिली खाली कौन आम कौन कौटी कर सोसाइटी अफिस पाटितुंड कर ଅସୁବିଧା ତାହେଲେ କଣ ରହିଲା ଅସୁବିଧା କଣ ଅସୁବିଧା କିଛି ନାହିଁ ମେସେଜ ତାର ଆସିଥିଲା 40 କ୍ୱିଣ୍ଟାଲ ଧାନ ଆମେ ଯାଇ ବୁଝିଲୁ ଯେ ଆମର କୋଉଦିନ ପଡୁଛି ସେ କହୁଛନ୍ତି କି ନାଇଁ ତମର 13 ତାରିଖ ଦିନ ଦବ କିନ୍ତୁ 40 କ୍ୱିଣ୍ଟାଲ ଆମେ ନବୁନି ଆଉ ନା 30% କଟିଯିବ 28 କ୍ୱିଣ୍ଟାଲ ନେବେ 12 କ୍ୱିଣ୍ଟାଲ ଆମେ ଘରେ ରଖିବୁ ମୁଁ ସେଇ କଥା ମୋ ସାଙ୍ଗ ଗୁଡା ଯୋଉ ସାହୁ ବାବୁ ଅଛି ଯୋଉ ଧାନ ନଉଛି ଯୋଉ ଦାଦା ତମର ଏଇ ବୁଦ୍ଧି ଗଲାଣି ସାହୁ ବାବୁକୁ ଆମେ କାହିଁ ନବୁ କହିଲ 1350ରେ ସରକାରଙ୍କର ଏତେ ସୁବିଧା ଅଛି 2150 ଧାନ ଅଛି ନେବେ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ 600-700 ଟଙ୍କା ଛାଡିକି ଆକୁ ଲସ୍ରେ କାହିଁ ବିକିବୁ ଚାଷରୁ ଏମିତି କଣ ଲାଭ ହେଇଯାଉଛି ଆମେ ବେପାରୀଟାକୁ ଦେଇଦେବୁ ଆମେ ତ ଗଭର୍ଣ୍ଣମେଣ୍ଟ ଆମର ଧାନ ନବ ଆମେ 600-700 ଟଙ୍କା ଲେଖା କ୍ୱିଣ୍ଟାଲରେ ପାଇବୁ ଠିକ କଥା କହୁଛ ତମେ ସମିତି କହିଲେ ଆମେ ଏତେ ଖଟି ଖାଟିକିରି ଏତେ କଷ୍ଟ କରି ଆମେ କଣ ଲାଭ ପାଇବୁ ପଚାରି ଦେଲେ ହଁ ଠିକ କଥା ଆମେ ସେଇ କଥା ଖାଲି ଏଇ କଥାରୁ ନେଇକି ସିଏ ଆଉ ତାଙ୍କ ଦୋଷ ଦଉନାହାନ୍ତି କିଛି ମୋତେ ସେ ଯୋଉ ମେମ୍ବର କେତେ ଜଣ ଚିହ୍ନା ପରିଚୟ ନାହିଁ କି ସଲା ସୁତୁରା ନାହିଁ ସେମାନଙ୍କୁ ଆଜି ଆସ କାଲି ଆସ ଆର ୱିକ୍ରେ ଦେଇଦବା ତମର ମୁଁ କହିଦେଇଛି ତମେ ବ୍ୟସ୍ତ ହୁଅନି ସେସବୁ ତମର ନେଲେ ଗଲା ଏମିତି ବିଭିନ୍ନ ପ୍ରକାର ସେଠି ସେ ଦାଦା ଆପଣଙ୍କୁ ମିଛ ମତେ ସତ ଆର ବର୍ଷ ମୁଁ ନେଇ ଚୁଡ଼ା କୋଳରେ ଧାନ ଦେଇକି ଆଇଲି ଆଉ 5 କ୍ୱିଣ୍ଟାଲ ଖଣ୍ଡେ ନେଲେନି ମୋ ଭାଇ ଆଉ ଚୈତା ବାପା ଶୋଇଥିଲେ ସେଠି ସେ ବା ମିଲର ସେ ନ କହିଲା ମୋ ଧାନ ଫୁଲ ହେଇଗଲାଣି ଟ୍ରକରେ ମୁଁ ଆଉ ନେଇପାରିବିନି ତାପରେ ସେଠି ପୁଣି ଧାନଟା ଆମେ ସେଠି ରଖୁଛୁ ଟ୍ରକ ରଖିବାକୁ ସେଠି ସୁବିଧା ସୁଯୋଗ ନାହିଁ ଯଦି ବର୍ଷା ହେଲା ସେ ଧାନ ସେଠି ଗଲା ଆର ଏମିତି ବର୍ଷା ହେଲା ଯେ ପୁଣି ଯାଇକି କୋଉଠୁ ଜରି ଆଣେ ପାଲ ଆଣେ ପକେଇ ତାକୁ ଘୋରେଇକି ରଖ ଏଇ ସବୁ ପାଲା କରିବାକୁ ସମୟ କାହା ପାଖରେ ତମର ବା ଏତେ ଚିହ୍ନା କରୁଛ ତମେ ଗୋଟା କିଛି ଗୋଟା ମୁଁ ଆକୁ ମୁଣ୍ଡ ପୁରେଇ ଗୋଟା ଫାଇନାଲ କଲେ ହୁଅନ୍ତାନି ସେ ସେକ୍ରେଟାରୀ ସାଙ୍ଗରେ ନା ସବୁ ଡାଉଟର ଦଲାରି ହେଇଗଲେ ଆଉ କଣ କରିବା ଇଏ ପୁଣି ଗୋଟା କଣ ଅଖା ପଇସା ମାଗୁଛନ୍ତି ଆରେ ତମେ ଯୋଉ ଅଖାରେ ଧାନଟା ଗଲେ ସେଇ ମିଲର ମାନେ ମିଲରକୁ ଯିବ ରାଇସ ମିଲ କି ସେଠି ହାଣ୍ଡିରେ ପଡିବ ଯାହା ହବ ଗୋଟା ଏଡିକି ବସ୍ତା ଆଣ ଯେନି ଟେକିକି ଥୋଇବାକୁ ହବ କାହିଁ ତମେ ସେ ବଡ ବଡ ଚୋକଡ ବସ୍ତାରେ ନେଇଗଲେ କଣ ହବନି ନାଇଁ ନାଇଁ ସେଗୁରା ଆମେ ନେଇପାରିବୁନି ତା ଦେହରେ ପୁଣି ଅଖା ନଉନାହାନ୍ତି ଝୋଟ ଅଖା ଦରକାର ସେ ଡିଲରକୁ ଯାଇକି ଖୋଜିବ କୋଉଠି ଡିଲର ଥବ ତାଙ୍କର ଏଡିକି ମୋଟା 40 ଟଙ୍କା କହିଲେଣି ସେ ଏଡିକି ବକେଟ ବସ୍ତାକୁ କେତେ କଣ କରିବ କହିଲ ଚାଷୀ ମରିବ ନା ନାହିଁ ଏଥିରେ କହିଲ ସେ ଯୋଉ ନୀତି ନିୟମ କରୁଛନ୍ତି ମାନେ ତମେ ଧାନ ଦେଇପାରିବନି ନାଇଁ ନାଇଁ ଏଥିରୁ ଯା କହିବି କାହାକୁ ନା ବାବା ସଙ୍ଗେ ଏଥର ପୁଣି ରାଜନୀତିକୁ ଓହ୍ଲେଇବାକୁ ପଡିବ ଆଉ ତମେ କଣ ଆଉ ରାଜନୀତି ଛାଡି ସାରିଲେଣି ଏତେ ଦିନ ହେଲାଣି ପୁଣି ରାଜନୀତି କରିବ ଲୋକ ଆଉ ତମକୁ ପଚାରିବେ କଣ ବାବା ସଙ୍ଗେ ତୁ ଏମିତି କଥାବାର୍ତ୍ତା କରୁଛୁ ଆରେ ମାଙ୍କଡ ସିନା ବୁଢା ହେଇଗଲା ଗଛ ଚଢିବା କଣ ବନ୍ଦ କରିଦବ ଆମ ସମୁଦ୍ର ସେଇଟା ଅଛି ଆମ ସମୁଦ୍ର ଛାଡିବା ଜଣୁନି ଆପଣ ଟିକେ ଯାଇକି ସୋସାଇଟି ଆଡେ ଦିନେ ପାଦ ପଡୁ ଆମେ ଯିବୁ ସମସ୍ତେ ସମୁଦ୍ର ଯିବେ ଚୈତା ଯିବ ମୁଁ ଯିବି ସମେତ ଯିବା ସୋସାଇଟିରେ କଣ ହଉଛି ତାଙ୍କର ଭିତରି କଥା ସେଇଟା କଣ କରାଯିବ କହିଲୁ ସେଠି ଯଦି ସିଭିଲ ଡ୍ରେସରେ ଯଦି ଥାନା ଫାନା ବାଲା ଯାଇକି ଯଦି ବୁଲାବୁଲି କରନ୍ତି ସେମାନଙ୍କୁ ପଟ ପାଟ ମାଡ଼ି ବସନ୍ତି ଠିକ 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 ଯେମିତି ମେଡିକାଲରେ ଯୋଉ ଦଲାରୀ ମାନେ ଯେମିତି ବୁଲୁଛନ୍ତି ନାଇଁ ଏଇଟା କାହିଁ କହିଲ ବେପାରୀ ଘର ଆମ ଗାଁରୁ 100-100 ବସ୍ତା ଧାନ ନେଇଗଲେଣି ସିଏ ପୁଣି କାହାକୁ ଦେବେ ସିଏ ବେପାରୀ ଦେବେ ସେଇ ସୋସାଇଟିରେ ତାଙ୍କର ହାତ ଗୁଞ୍ଜା ଅଛି ଭିତରେ ଆସୁ ଚାଷୀ ଘରଙ୍କର କିଏ ନବ ସେଇ ବା କଥା ହଉଛି ସେଇଟା ହଇ ଶୁଣ ଆମେ ଥରେ ମୋବାଇଲରେ ତାକୁ ଧରିକିନା ତାକୁ ସିଭିଲ ଡ୍ରେସରେ ଆମେ ଯିବା ଭିଡିଓ ସୁଟିଂ କରିକି ନେଇ ଆସିବା ତାପରେ ତାଙ୍କ ଖେଳ ଆରମ୍ଭ କରିବା ତାପରେ ଆଉ କଣ ଦାଦା ଠିକ କଥା କହିଲେ ଆପଣ ଆମ ସାଙ୍ଗରେ ଯିବେ ତ ତମେ ମୁଁ ବା ତମକୁ ଡାକୁଛି ଚାଲୁନ ମୋ ସାଙ୍ଗରେ ତମେ
ଏଇଆ କରିବା ଦାଦାଙ୍କୁ ନେଇ ନଗଲେ ଖେଳଟା ହବନି ନା କଣ କହୁଛ ଏଇଆ କରିବା ଆଉ ସମୁଦି କହିଲେଣି ମାନେ ଠିକ ହବ ଆମେ ସମୁଦି ସାଙ୍ଗରେ ଗଲେ ଠିକ ହବ ଦାଦା ବୁଲେଟ୍ ଆଣିଲ ନା କଣ ଭଣଜାର ଏଇ ଯୋଉ କଟକ ଭଣଜାର ତା ଦିଟା ତିନିଟା ବୁଲେଟ୍ ଗୋଟା କହିଲା କଣ ମାମୁଁ ନେଇଯା ଗୋଟେ ଚଲେଇବ ନା ତମକୁ ତାଙ୍କର କଣ ପଇସା ହବ ତାଙ୍କର ହାତୀ ମଲେ ଲକେ ଜିଲେ ଲକେ ନାଇଁ ତମେ ଏଇଟା ଚଢିକି ବୁଲ ଆଗରେ ଗୋଟେ ପତକା ଗୋଟେ ଲଗଉ ନା ନାଗିବ ନାଗିବ ଲେଖା ହବ ସେଠି ବାବା ଛୁଇଁ ମାମୁଁ ରହିଲୁ ଆମେ ଆଉ ଯୋଉଦିନ ଯିବା କହିବେ ଆଉ ମିଶିକି ଯିବା ଆଉ ନମସ୍କାର।